ନମସ୍କାର, ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣାର ରେସିପି ନେଇକି ଆସିଛି, ଯେଉଁଟାକି ପିଇଲା ପରେ ପେଟ ବହୁତ ଥଣ୍ଡା ରହିଥାଏ ଆଉ ଦେହ ପାଇଁ ବି ବହୁତ ହିଁ ଭଲ। ତେବେ ଚାଲନ୍ତୁ ଆ ପାଇଁ ଦେଖିବା କ'ଣ କ'ଣ ସବୁ ଦରକାର ହୁଏ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ବେଲ ନେଇଛି, ଦୁଇଟା ପାଚିଲା କଦଳୀ ନେଇଛି। ମୁଁ ଏଠି 5 ଚାମଚ ନଡ଼ିଆକୁ କୋରିକି ନେଇଛି, ସେଥିରୁ କିଛି ବେଲପଣାରେ ମିକ୍ସ କରିବା ଆଉ କିଛି ଗାର୍ନିସିଂ ପାଇଁ ରଖିବା। ମୁଁ ଏଠି 3 ଚାମଚ ଘର ତିଆରି ଛେନା ନେଇଛି, ଆପଣ ଚାହିଁଲେ ମାର୍କେଟରୁ କିଣିକି ଛେନା ନେଇପାରିବେ। ଆଉ ମୁଁ ଏଠି 3 ଚାମଚ ଦହିକୁ ନେଇଛି, 4-5 ଚାମଚ ମିଠା ବୁନ୍ଦି ନେଇଛି ଆଉ ସୁଗାର ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିବେ। ଗୋଟେ 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଏହାଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ତେବେ ଚାଲନ୍ତୁ ପଣାକୁ ପ୍ରିପେୟାର କରିବା। ପ୍ରଥମେ ଆମେ ଷ୍ଟିଲ୍ କଂସାରେ 1.5 ଗ୍ଲାସ୍ ଥଣ୍ଡା ପାଣି ନେଇଯିବା। ଆପଣ ଚାହିଁଲେ ଥଣ୍ଡା ବଦଳରେ ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ। ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ବେଲଟା ନର୍ମାଲି ଗଛରୁ ପଡ଼ିକି ଫାଟି ଯାଇଥାଏ, ନହେଲେ ତ ଆମେ ପାଚିଲା ବେଲକୁ ଆମେ ଏମିତି ନଡ଼ିଆକୁ ଯେମିତି ଫଟାନ୍ତି, ଫଟେଇକି ତା'ପରେ ତା'ର ଯେଉଁ ଭିତର ଅଂଶକୁ ଏମିତି ସ୍ପୁନ୍ ସାହାଯ୍ୟରେ କିମ୍ବା ହାତକୁ ଭଲ ଭାବରେ ଧୋଇକି ହାତରେ ଆମେ ବାହାର କରିକି ପାଣିରେ ଦେବା। ଓ ଏଇ ପାଣିରେ ଏଇ ବେଲକୁ ଭଲ ଭାବରେ ଚକଟିକି ତା ଭିତରେ ଯେଉଁ ମଞ୍ଜି ଥିବ ଆମେ ସେଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ ଏଇଭଳି ଭାବେ ହିଁ ସେଇ ଖଦଡ଼ ଅଂଶକୁ ବାହାର କରିଦେବେ ଆଉ ତାକୁ ଏମିତି ଚିପୁଡ଼ିକି ସେଥିରୁ ପାଣି ବାହାର କରିକି ସେଇଟାକୁ ବାହାର କରିଦେବେ। ତା'ପରେ ଆମେ ବେଲପଣାର ଲିକ୍ୟୁଡ଼ଟାକୁ ଆଉ ଟିକେ ସ୍ମୁଥ୍ କରିବା ପାଇଁ ତାକୁ ଗୋଟେ ଷ୍ଟ୍ରେନର୍ରେ ଟିକେ ଛାଣିଦେବା, ଯାହାଦ୍ୱାରା ଆଉ ଯେଉଁ ଖଦଡ଼ ଅଂଶ ଥିବ ବାହାରିଯିବ। ଦେଖନ୍ତୁ ଏଇଭଳି ଭାବେ ହିଁ କରିବେ, ଷ୍ଟ୍ରେନର୍ରେ ଦେଇକି ଏମିତି ହାତ ସାହାଯ୍ୟରେ ତାକୁ ଆରାମସେ ଛାଣିଦେବେ। ଦେଖନ୍ତୁ ମୁଁ ଏଥିରେ ଅଲରେଡ଼ି 1.5 ଗ୍ଲାସ୍ ପାଣି ଆଡ଼୍ କରିଥିଲି, ଏବେ ଆଉ 1 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଏଥିରୁ ଆମର ଆରାମସେ 3 ଗ୍ଲାସ୍ ବେଲପଣା ହୋଇଯିବ। ଏଇ ବେଲପଣାକୁ ଆପଣ ବେଶୀ ଥିକ୍ ବା ବେଶୀ ପାଣି କରିବେନି, ଏଇଭଳି କନ୍ସିଷ୍ଟେନ୍ସି ରହିବା ଦରକାର। ଆପଣ ଚାହିଁଲେ ଆପଣଙ୍କ ଦରକାର ଅନୁସାରେ ପାଣି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ଯେଉଁ ଦହି ନେଇଥିଲେ ସେଇଟାକୁ ଦେଇଦେବା, କିଛି ନଡ଼ିଆ କୋରା ଦେଇଦେବା ଆଉ ଅଳ୍ପ କିଛି ରଖିଦେବା ଗାର୍ନିସିଂ ବେଳେ ଗ୍ଲାସ୍ ଉପରେ ଦେବା ପାଇଁ। ଏବେ ଆମେ ସେଥିରେ ଯେଉଁ ଛେନା ରଖିଥିଲେ ତାକୁ ବି ଦେଇଦେବା। ମୁଁ ଏଠି 3 ଗ୍ଲାସ୍ ବେଲପଣା ପାଇଁ 3-4 ଚାମଚ ଚିନି ଆଡ଼୍ କରୁଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ମିଠା ବୁନ୍ଦି ଆଡ଼୍ କରୁଛି। ତା'ପରେ ଆମେ ଯେଉଁ ପାଚିଲା କଦଳୀ ନେଇଥିଲେ ସେଇଟା ଚୋପା ଛଡ଼େଇକି ଆମେ ଏଥିରେ ଆଡ଼୍ କରିଦେବା। ତା'ପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମନେ ରଖନ୍ତୁ ହାତକୁ ଭଲ ଭାବରେ ପରିଷ୍କାର କରିକି ହିଁ ଚକଟିବୁ। ଦେଖନ୍ତୁ ଏଇଭଳି ଭାବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ପୁରା ପ୍ଲେନ୍ କରିବେନି, ଏଇଭଳିଆ ଖଣ୍ଡ ଖଣ୍ଡ ରହିଲେ ହିଁ ପିଲାବେଳେ ବହୁତ ହି ଟେଷ୍ଟି ଲାଗେ। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଚିନିଟା ମିଳେଇବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇଦେବା। ଯଦି ଆପଣମାନଙ୍କୁ ମିଠା କମ୍ ଲାଗୁଥାଏ ତାହେଲେ ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ, ଆଉ ପାଣି ବି ଯଦି ଦରକାର ଆଉ ଆପଣ ଅଳ୍ପ ଟିକେ ଆଡ଼୍ କରିପାରିବେ। ତା'ପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଚିନି ଭଲ ଭାବରେ ମିଳେଇଗଲାଣି, ଏବେ ମୁଁ ସେଥିରେ 1 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦେଉଛି, ଏହାଦ୍ୱାରା ବେଲପଣାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଆମର ବେଲପଣା ରେଡ଼ି ହୋଇଯାଇଛି। ଏବେ ଆମେ ଆକୁ ସର୍ଭିଂ ଗ୍ଲାସ୍ରେ ଢାଳିଦେବା। ତେବେ ମୁଁ ଏଠି ଗ୍ଲାସ୍ରେ ବେଲପଣା ଦେଇଦେଉଛି, ଆପଣ ଚାହିଁଲେ ବେଲପଣା ଦେଲା ପରେ ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ, ନାହିଁ ତ ଫାର୍ଷ୍ଟ ଆଇସ୍ କ୍ୟୁବ୍ ଆଡ଼୍ କରିକି ତା'ପରେ ବେଲପଣା ଦେବେ, କିଛି ଅସୁବିଧା ନାହିଁ।
ଏବେ ମୁଁ ସେ ଗ୍ଲାସ୍ ଉପରେ ଯେଉଁ ନଡ଼ିଆ କରାରୁ ଅଳ୍ପ କିଛି ରଖିଥିଲି ତାକୁ ଦେଇକି ଗାର୍ନିଶ୍ କରିଦେଉଛି। ତାପରେ ଆମେ ଯେଉଁ ମିଠା ବୁନ୍ଦି ରଖିଥିଲେ ତାକୁ ବି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ରସଗୋଲାକୁ ବି ଖଣ୍ଡ ଖଣ୍ଡ କରିକି ଆଡ଼୍ କରିପାରିବେ। ଏବେ ଆମର ପଣା ସଂକ୍ରାନ୍ତି ସ୍ପେଶାଲ ଥଣ୍ଡା ଆଉ ଟେଷ୍ଟି ବେଲପଣା ରେଡ଼ି ହୋଇଯାଇଛି। ଆପଣ ଏଇ ପଣା ସଂକ୍ରାନ୍ତିରେ ଏଇ ବେଲପଣାକୁ ଘରେ ବନାନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଙ୍ଗ।